ସହିପାରିବିନି ଭାଇ, ସବୁ ସହିବାକୁ ହେବ। ଆମେ କ'ଣ ମଣିଷ ନୁହଁ? ଆମ ପାଖରେ ଜୁଆଳି ଯାଇ ଗୋରାମାନେ ହଳ କରିବେ, ଆମକୁ ବଳଦ ଭାବିଲେ ନା କ'ଣ? ସେମାନେ ତୁମକୁ ତଡ଼ି ଦେବେ, ଆଉ ପାଠ ପଢ଼ିପାରିବ। ଏମିତି ପଢ଼ିବାଠାରୁ ନ ପଢ଼ିବା ଭଲ। କିନ୍ତୁ ଲେଖାପଢ଼ା ତ ମଣିଷକୁ ବଡ଼ କରିଥାଏ। ଯେଉଁଠି ମଣିଷକୁ ଏତେ ଛୋଟ ଭାବେ, ସେଇଠି ଲେଖାପଢ଼ା କିଛି ମନେ ନଥାଏ। ସେ ମୋତେ ତଡ଼ିଦେବା ଆଗରୁ ମୁଁ ଆପେ ଆପେ ଚାଲିଯିବି। ବିର୍ସା ସତ୍ୟରେ ତୁମେ ଚାଲିଯିବ? ହଁ, ନିଶ୍ଚୟ ଚାଲିଯିବି। ପବିତ୍ର ଶିକ୍ଷାନୁଷ୍ଠାନରେ ଏପରି ଅତ୍ୟାଚାର ଚାଲିଛି, ଏବେ ସେମାନେ ମୋର କୋଟି କୋଟି ଦେଶବାସୀଙ୍କୁ ଗଣନା କରୁଥିବେ କହିଲ। ହେଲେ ଆମେ କ'ଣ ସେମାନଙ୍କ ସହିତ ଲଢ଼ିପାରିବା? ହଁ, ନିଶ୍ଚୟ ପାରିବା। କୋଟି କୋଟି ଦେଶବାସୀ ମିଳିଯାଇ ଗୋଟିଏ ହୋଇଗଲେ ଏଇ ହତ ଗଣତା କେଜଣ କରିବେ କ'ଣ? ଆମ ଦେଶବାସୀଙ୍କ ମନରେ ସାହସ ଜାଗାକୁ ହେବ। ତୁମେ ପାରିବ ବିର୍ସା ଭାଇ? ହଁ, ନିଶ୍ଚୟ ପାରିବି। ମୁଣ୍ଡା କ'ଣ ସବୁଦିନେ କୁଦ ଯାଉ ଖାଉଥିବ? ସାହେବମାନେ ମୌଜ କରୁଥିବେ। ନିଜ ମାଟିରେ ନିଜର ଅଧିକାରକୁ ଗୋରାମାନେ ଅପରାଧ ବୋଲି ଭାବନ୍ତି ବିର୍ସା ଭାଇ। ସାହେବ ଘୋଡ଼ା ଚଢ଼ିବ, ମୁଣ୍ଡା ଦେବ ଦାନା। ସାହେବ କ୍ଷୀର ପିଇବ, ମୁଣ୍ଡା ଚରାଇବ ଗାଈ। ହଜାର ହଜାର ଦେଶବାସୀ ଯେତେବେଳେ ଦୁଃଖରେ ସରୁଛନ୍ତି, ମୁଁ ସେମାନଙ୍କ ବ୍ୟତୀତ ଅନ୍ୟ କଥା ଭାବିବି କେମିତି ଯେ? ତୁମର ରକ୍ତ ଭିତରେ ବନ୍ଧୁକର ବଡ଼ ଢୋଟାଏ ପରି ଜମା ରହିଛି ଏକ ବଡ଼ ପ୍ରତିବାଦ। ପେଟ ପୁରା ଭାତ ମୁଠେ ଖାଇବାରେ, ଭଲ ଲୁଗା ଖଣ୍ଡେ ପିନ୍ଧିବାରେ, ବାଟରେ ବସି ସୁଖ ଦୁଃଖ ହେବାରେ ସୁଖ ଥାଏ। ଆମ ଦେଶବାସୀ ସେହି ସୁଖ ପାଇପାରୁନାହାନ୍ତି। ମା ମାଟି ଓ ଆମ ଭିତରେ ଅନେକ ଦୂରତା। ମୁଁ ବୁଝିପାରୁଛି ବିର୍ସା, ତୁମେ ହିଁ ପ୍ରଥମ ମୁଣ୍ଡା ଜାତି, ଯିଏକି ମୁଣ୍ଡା ହୋଇ ଜନ୍ମ ନେଇଛ। ଦେଶ ପ୍ରେମ ତୁମକୁ ପାଗଳ କରିଦେଇଛି। ଗୋରାମାନଙ୍କର ଭିତରଟା ଯେପରି, ବାହାରଟା ସେପରି ହୋଇଥାନ୍ତା କି? ତାହା ହୋଇଥିଲେ ତ ବିର୍ସା ଭଳି ଜଣକୁ ଜନ୍ମ ନେବାକୁ ପଡ଼ିନଥାନ୍ତା।